68ତମ ନିଖିଳ ଭାରତ ସେବା ସମବାୟ ସପ୍ତାହ ଅବସରରେ ବାଲେଶ୍ୱର ଭଦ୍ରକ ସେବା ସମବାୟ ସଂଘର ଚାନ୍ଦବାଲି ସମବାୟ ବ୍ୟାଙ୍କ ତରଫରୁ ସେବା ସମବାୟ କର୍ମଚାରୀ ସଂଘର ଚତୁର୍ଥ ବାର୍ଷିକ ଉତ୍ସବରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିକାଶ କୁମାର ନାୟକ, ଆଲୋକ ସାହାଣୀ, ଚାନ୍ଦବାଲି ସମବାୟ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର, ସୁପରଭାଇଜର ରମାକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ, ଏଇ ରକ୍ତଦାନ ଶିବିର ଲଗାତାର ଭାବରେ ଚତୁର୍ଥ ବର୍ଷ ଆଜି ଏଇଟା। ଏଇଥିରେ ଯାହା ହଉ, ସମସ୍ତଙ୍କର, ସୋସାଇଟି ସେକ୍ରେଟାରୀ ମାନଙ୍କର ସହଯୋଗରେ ଆଜି ଏଇଟା ଯେଉଁଟା ଚାଲିଛି, ଏଇ ରକ୍ତଦାନ ଗୋଟେ ମହତ ମହତ ଦାନ ଏଇଟା। ଆଉ ଏଇ ଯେଉଁ କାମ ସମସ୍ତଙ୍କ ସହଯୋଗରେ ଏଇଟା ହେଉଛି, ମୁଁ ଭାବୁଛି ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଏଇଟା ବି ମୋର ମଧ୍ୟ ରହୁଛି ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ବିଜେପି କର୍ମୀ ସମ୍ମିଳନୀ ବାଲିକୁଟି ଗ୍ରାମର ନରୋତ୍ତମ ଗିରିଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ବିଜୟୀ ହେବାର ଗୁରୁମନ୍ତ୍ର ସୂଚାଇଥିଲେ। ଏହି ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ଶିବଶଙ୍କର ପ୍ରଧାନ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ସମେତ ଅଦ୍ୱୈତ ବାଗ, ସୁବାସ ବେହେରା, ଗୌରବ ଆନ୍ଦିଆ ପ୍ରମୁଖ ଯୋଗ ଦେଇ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ନାୟକ, ଅଜୟ ଜେନା, ପ୍ରଭୁରାମ ରାଉତ, ଦିବାକର ଦଳେଇ, ରଜନୀକାନ୍ତ ବାରିକ, ଦୀପକ ପ୍ରଧାନ, ଝାଡ଼େଶ୍ୱର ପାଳ, ଚିନ୍ତାମଣି ଦାସ, ପଦ୍ମଲୋଚନ ରାଉତଙ୍କ ସହିତ ବହୁ କର୍ମୀ, ମଣ୍ଡଳ ସଭାପତି, ପ୍ରଭାରୀ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ପଞ୍ଚାୟତବାସୀଙ୍କ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ନ ମିଳିବା, ମୋ ଗୁହାଳ ଚୟନରେ ଅନିୟମିତତା, ରାସନ କାର୍ଡ ପ୍ରଦାନରେ ଦୁର୍ନୀତି, ପାଇଖାନା ନିର୍ମାଣ କରା ନଯାଇ ବିଲ୍ ଉଠାଣ, ଜଙ୍ଗଲ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଆଦି ଘୋଟାଲା ନେଇ ପଞ୍ଚାୟତବାସୀ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାରାକାନ୍ତ ସେନାପତି ଏବଂ ସରପଞ୍ଚ ଖୋଲଣା ପାତ୍ର, ତାଙ୍କର ଦସ୍ତଖତ, ଯାହା ଆମେ ଆର୍ଟିଆଇ ମାଧ୍ୟମରେ ତଥ୍ୟ ପାଇଛୁ ଏବଂ ସଠିକ୍ ପ୍ରମାଣ ମଧ୍ୟ ପାଇଛୁ। ଏବଂ ଏଇଭଳି ଘୋଟାଲାକୁ ଆମେ ବିଡ଼ିଓଙ୍କୁ 24/9ରେ ଅବଗତ କରିଥିଲେ। 1/10ରେ ମାନନୀୟ ସାଂସଦଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ